तो मुझ शोरूम को ऑलरेडी पहुंची गले हेलाने 15-20 मिनट हेलाने मुझे रेस्ट नौली जोटा गोटे सब टॉप सीरीज मैंने बेनेली रही गाड़ी को भी स्टार्ट करवाईना देख टे भाई खतरनाक है बाइकटा यहाँ गोटे आसी तो सुपर बाइक गोटे टाइप गोदाम अच्छी पूरा देखु आउ गोटे भाई खतरनाक बाइकटा देखु भाई लुक मैंने एग्रेसीव पूरा लुक मैंने खतरनाक लुक पूरा धर्जधर टे मो व्यूअर्स मैंने धर्जधर देखेबी सबकि देखेबी एटा गोटे गाड़ीटा देख भाई एटा आमर के 302 सीसी बेनेली 302 आर हेलो गाइज वेलकम टू माय चैनल बेनेली 600 आई राइडर भाई बहुत दिन मुझे वीडियो छाड़ पार्नि मैंने प्रोब्लेम होती मतलब बहुत दिन है वीडियो छाड़बार मैंने कहला मो गाड़ी भी प्रोब्लेम थी फास्ट कथा आज दुई नंबर कथा मोर काम बहुत ऊपर हो जाटा कि मैंने वीडियो फिडियो करें आज मुझे जाऊँ भुवनेश्वर गाड़ी रिपेयरिंग देक आसवि नचे गाड़ी नहींक आसवि जदि है तो ठीक अच्छे आज नहीं आसवि ना रहीकि आसवि दुई दिन रहीक तो एब गाड़ी देख पार पेट्रोल पंप पाखे ठिया है तो यहाँ हूँ बारिपदा पेट्रोल पंप बारिपदार मचामंधा आगे पेट्रोल पंपटा जोटा से पाखे मुझे ठिया है सका उठी आसी समस्त गुड मर्निंग भाई भाई मानक समस्त देखिए तो मो सेटअप मैंने लिमिटेड बर्षा लिमिटेड टाइप रोच बेस जोर भी है लिमिटेड है बाकी देखा तो सही गाड़ी रखी दे से गच तले रेनकोट पिंधुचे देखा तो सामान ये रही बाहर पुणी आउ थे बालेश्वर मुझे देखुरी एवं गुगुल बालेश्वर एरिया टी बर्षा अच्छे 80% पाखापाखि तो टी बालेश्वर एरिया केमती जमी कर पारे जापर आगे ठीक ठाक थी मुझे भावुची तो ठीक अच्छे चलत जा आगे पुणी आउ गए स्टपेज देखाहब तो भाई मैंने देखा तो जे गाड़ी अवस्था केमती है मैंने आमर 250 किलोमीटर तो एपर्तंत भुवनेश्वर मुझे पहुँची 250 किलोमीटर पूर्व तो अवस्था देखा तो कमी हो मैंने टायर फायर सब देखा तो सब के पाणी फाणी हो पाग भी एत खास ना आज बहुत प्रोब्लेम हो मतलब रईड करवाई जहाँ भी हो मतलब जाते तो पड़ो जहाँ भी तो से देखा तो कैसे अपरिष्कार सांगे सागे मो गाड़ी चलला 143.8 किलोमीटर मैंने गाड़ी चला तो सेकी भितर देखु भाई के अपरिष्कार गाड़ी तो ठीक अच्छे भाई जेठी ठिया है मुझे आउ थे देखा हो भाई मैंने जो भी ठिया है सही आउ थे दर्शन हो मोर तो मेन कथा है पाग बहुत खराब होती मुझे ब्लॉगिंग कर पार नहीं ठीक से तो मोदी प्रोब्लेम हो तो देखु जदि ठीक से मैंने पाग पूरा ठीक होगा आज को तेल मुझे निगे ठिया है पुणी आगे कैमेरा को सेटअप कर लगे ब्लॉगिंग करी हो भाई एट भद्रक पारे प्राय मत जानवा भितर भद्रक पारे तो रास्त जो आऊे बहुत लोग मतलब ठिया है स्लो कर पचार भाई ये कौन गाड़ीटा कौटू आस मैं अजब टाइप रही जाऊँ टी ठीक अच्छे भाई चलो पुणी देखा हाब आ गोटे जगार भाई मैंने देखिए 167 किलोमीटर मु रनिंग कली तो मो कह मानने पाग एत खराब होत खराब भाई भाव पार मैं बहुत दुख लगुच पाग एत खराब पाग आज आज मोर जीवार काली थिला भुवनेश्वर गाड़ी रिपेयरिंग तो आज जीवार कारण है आगे आज टी पागटा टे ठीक है मतलब ठीक लगला तो से आज जाऊँ तो आग टायरटा मुझे जो अर्डर करी तामिलनाडु तो से अर्डर करी से मतलब भूल हेलमेट रोटे काचड़ा पठाई जो लगे ना हेलमेट काचड़ा सेटा विंडशिल्डा से मतलब पठे जाइए तो मुझे बहुत प्रॉब्लम फेस करी से गोटे अलग टायर गोटे पुराण टायर लगे जाऊँ भुवनेश्वर रास्त अच्छी भद्रक बोधे बारे गली बोध मत लगुच कन्फर्म नहीं तो लिखाही भद्रक पारे किए अच्छी सेमती किसी लिखाही है हेले भी चलो भाई रईड को टे एंजय कर ब्लॉग महासमार कारण है ये मो पाखे गाड़ी ना मुझ गाँव छाड़ जाइए तो भाई या पूर्व ब्लग्रे देखीद मुझ गाँव में मुझे छाड़ जाइए गाड़ी को सही पंचर होता मुझे पाखापाखी गोटे पंचर दुकान देखिए पंचर ठीक करके मुझे आनी गाड़ी तो काली आने आज मुझे सका सका बाहरी सका 5टा पाखापाखे बाहरी वन सेवेन्टी किलोमीटर हम एना आउ 100-200 मीटर भितर है 170 किलोमीटर राइड भी आज बहुत मस्त होगी पाग जमी हो जहाँ भी हो
ଏତେ ଦିନ ପରେ ଗାଡ଼ିଟା ଚଲଉଛୁ, ପୁଣି ଲଙ୍ଗ ରାଇଡ଼ ପରେ ଲଙ୍ଗ ରାଇଡ଼ ଯାଉଛେ, ପାଗ ତ ଭାଇ ମୁସ୍କିଲ, ତା ସାଙ୍ଗରେ ଏଇଟା ହିଁ ପୁରା ଖତରନାକ ରାଇଡ଼ ହେଉଛି, ପୁରା ଅଲଗା ଲେବୁଲ ପୁରା ଭାଇ। ଆଉ କ'ଣ କରା କୁହନ୍ତୁ, ଏପଟେ ତ ବର୍ଷା ନାହିଁ, ବାଲେଶ୍ୱର ପାଖରେ ପାଖରୁ ମୋତେ ବହୁତ ଜୋରରେ ବର୍ଷା ପଡ଼ିଲା, ଆଉ ମୁଁ ଯୋଉ ସ୍ରଷ୍ଟିଆ ରେନିକୋଟ ପିନ୍ଧିଛି ଦେଖିବା ତୁ, ସ୍ରଷ୍ଟିଆ ରେନିକୋଟ ଚିରି ଯାଉଛି ହାବାରେ, 120 130 140 ଏମିତି ପଡ଼ିଲା ବେଳକୁ ଚିରି ଭଳିଆ ଭଳିଆ ଲାଗୁଛି। ମୋ ମା ମୋତେ ଜବରଦସ୍ତି ଦେଇଦେଲେ ଯେ ନା ପିନ୍ଧିକି ଯିବୁ ଏଇଟା, ତ ମୋତେ ଟୋଟାଲି ଇଚ୍ଛା ନଥିଲା ଏହାକୁ ପିନ୍ଧେ, ମୁଁ ମୋର ସାର୍ଟ ପିନ୍ଧେ ରାଇଡ଼ିଂ ଜ୍ୟାକେଟଟା ପିନ୍ଧି ଯାଇଥାନ୍ତି। ତ ମୋ ମା ହିଁ ରେନିକୋଟ ପାଇଁ ମୋତେ ପ୍ରିପେୟାର କଲେ, ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି ପିନ୍ଧିଦିଏ ଆଉ କ'ଣ। ଭାଇ ମାନେ ଦେଖିପାରୁଥିବ ମୁଁ ଗୋଟେ ଜାଗାରେ ଏବେ ଠିଆ ହେଇଛି, ତ ମେନ୍ କଥା ହେଲା ଭାଇ ହେଲମେଟଟା ରଖେ ତାପରେ କହି। अबे जल्दी बोल, कल सुबह पनवेल निकलना है। भाई देखी बस ठिया है जी, तो मु आसुतली मोर रेन ये देह वगैरह फड़फड़ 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 आवाज आला, गुड़ वगैरह भी फड़फड़ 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 आवाज आला। तापर मु ठीक से ध्यान देली जब रेनिकोट तो बैंड बाजी जी, देखु जो पोतिया फाटी जाई जी तर। कैसे कैसे लोग रहते हैं यार यहां पर। ମୋତେ ହସ ଲାଗୁଛି ନିଜକୁ ଦେଖିଲେ, ମାନେ ତାର ଅବସ୍ଥା ହିଁ ନାହିଁ, ଚିରି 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 ଯାଇଛି, 150 ଯାଉଛି ଧର, 120-130 ଗଲାବେଳକୁ ଏମିତି ହେଉଛି, ତାର ଅବସ୍ଥା ହିଁ ନାହିଁ। ଆଉ ହାଏ ଫାଳେ ଗଳି ପଡ଼ିଲା ହାତଟା, ଏଇଟା ହାତଟା ତାର ଛିଡ଼ି ଯାଇଛି, ହାତଟା ବାହାରିଗଲା ଗୋଟେ ପାଠ ହେଇଗଲା, ତାପରେ ହାତଟା ଗଲା ପରେ ତାର ସୁଟ୍ଟା ଦେଖୁଛ, ସୁଟ୍ଟା ଫାଷ୍ଟ ଫାଟିଛି, ତ ତାର ବ୍ୟାଣ୍ଡ ବାଜିଗଲାଣି, ତ ଜରି ଲଗେଇଥିଲି, ଏମିତି ଜରି ଗୋଟେ ଷ୍ଟ୍ରଙ୍ଗ ଦରକାର, ତାହେଲେ ଯାଇକି ଠିକ୍ ହେବ ଯାହା ବି ହଉ ଥାଉ। ଏଇଟାକୁ ଆମେ ଏବେ ବାଇ ବାଇ କରିଦେବା, କିଛି ଆଉ ଉପାୟ ନାହିଁ, ବାଇ ବାଇ କରିଦେଲେ ତାପରେ ଆଉ ଥରେ ଗାଡ଼ିରେ ରାଇଡ଼ କରିବା ଏବେ ଆରାମସେ, ଯେମିତି ବର୍ଷାଟା ନ ହଉ ନହେଲେ ଫସିଗଲି ମୁଁ ଭାବିନେଲି, ଆଉ କିଛି ଉପାୟ ନାହିଁ। ହଉ ଠିକ୍ ଅଛି, ଗାଡ଼ି ଟାୟାର ଫାୟାର ଟିକେ ଚେକ୍ କରିଦେବା, ସବୁକିଛି ଠିକ୍ଠାକ୍ ଅଛି କି, ଆଗ ପଛ ଟାୟାର, ଆଗଟା ତ ମୋତେ ଠିକ୍ଠାକ୍ ଲାଗୁଛି ଏବେ, ପଛ ଟାୟାର କିଛି ପ୍ରୋବ୍ଲେମ୍ ହେବନି, ମୁଁ ଚେଞ୍ଜ କରିଥିଲି ଥରେ, ଗାଡ଼ି ତ ସବୁଆଡ଼ୁ ଠିକ୍ଠାକ୍ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି ଭାଇ, ଚାଲ ଆଗରେ ଦେଖା ହେବ ପୁଣି ଆଉ ଥରେ। ଭାଇମାନେ ଦେଖିପାରୁଥିବ ମୁଁ ମହାନଦୀ ଉପରେ ଠିଆ ହେଇଛି ଏବେ, ତ ମହାନଦୀ ଜଷ୍ଟ ଏବେ ପହଞ୍ଚିଲି ଭାଇ, ରେନିକୋଟ ତ ଉଡ଼ିଗଲା ଗଲା, ତା ରେନିକୋଟର କଭର୍ଟରେ ଏବେ ଗୋପ୍ରୋଟା ରଖୁଛି ଭାଇ, ଦେଖ ଭ୍ୟୁ ଦେଖ ଭାଇ ବହୁତ ମସ୍ତ, ଖତରନାକ ଭ୍ୟୁ ଭାଇ, ଖତରନାକ ଭାଇ, ବହୁତ ଭ୍ୟୁ, ବହୁତ ମସ୍ତ ଭ୍ୟୁ ଦେଖିପାରୁଥିବ। ହଁ ମୁଁ ଏବେ ଠିଆ ହେଇଛି ଜଷ୍ଟ, ଏବେ କ୍ୟାମେରାକୁ ହେଲମେଟରେ ସେଟଅପ୍ କରିବି, ପୁଣି ଆଉ ଥରେ ଆଗକୁ ଯିବି ମୁଁ। ତ ଏବେ ମୁଁ ମହାନଦୀ ଉପରେ ହିଁ ଅଛି, ତ ଏପଟେ ଆଉ ଏବେ ବର୍ଷା ପଡ଼ୁନାହିଁ, ତ ସେଥିପାଇଁ କ୍ୟାମେରାଟା ପୁଣି ଆଉ ଥରେ କାଢ଼ିକି ମୁଁ ଲଗେଇଲି, ତ କ୍ୟାମେରାକୁ ଯେତେ ଯାହା ହେଲେ ମୋତେ ଭିଜେଇ ଦେଇ ଇଚ୍ଛା ହେ ବର୍ଷାରେ, ତ ବର୍ଷାରେ ଭିଜିଲେ ଆଜି ନ କାଲି ସେ ଡିଫେକ୍ଟିଭ ବାହାରିବ, ସେଥିପାଇଁ ମୋତେ ଭିଜେଇବାର ନାହିଁ, ଏମର୍ଜେନ୍ସି କେବେ ଦରକାର ପଡ଼େ ତ ମୁଁ ଉଦା କରିବି କ୍ୟାମେରାକୁ, କିଛି ପ୍ରୋବ୍ଲେମ୍ ନାହିଁ, ୱାଟର୍ ପ୍ରୁଫ୍ ବି ଅଛି। ତ ଭାଇ ବହୁତ ବଢ଼ିଆ ଭ୍ୟୁ ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି, କାଶ ମୁଁ ମହାନଦୀ ଟିକେ ତଳକୁ ଯାଇପାରିଥାନ୍ତି, ମୋ ପାଖରେ ଦିନେ ଦୁଇ ଦିନ ଟାଇମ୍ ଥାନ୍ତା କି ଆସିଥାନ୍ତି ମହାନଦୀ ତଳକୁ ଯାଇଥାନ୍ତି, ଆଉ ଟିକେ ବାଲିରେ ଭିଡ଼ିଓ ଫିଡ଼ିଓ କରିଥାନ୍ତି, ଫଟୋ ଫଟୋ ଉଠାଇଥାନ୍ତି, ବହୁତ ମଜା ହେଇଥାନ୍ତା। ତ ବାହା ଆଡ଼େ ରାସ୍ତା କାମ ଚାଲିଛି ବୋଲି, ତ ଡାହାଣ ଆଡ଼େ ଗୋଟେ ରୋଡ଼ରେ ଯିବା ଆସ କରିବାକୁ ଦେଇଦେଇଛନ୍ତି, ତ ରାସ୍ତା କାମ ଚାଲିଛି ବୋଲି, ତ ବହୁତ ଭିଡ଼ ଏରିଆ ଗୁଡ଼ା ମୋତେ ଲାଗୁନି, ମାନେ ବହୁତ ମୁଁ ଯେତିକି ସମୟ ନେଇଛି ସେତିକି ସମୟ ଭିତରେ ପହଞ୍ଚିପାରିବି, ଆଉ ଟାଇମ୍ ତ ଯାହା ହେଲେ ବି ଟିକେ ଅଧିକା ଲାଗିବ, ଯେହେତୁ ରାସ୍ତା ପୁରା ଖରାପ, ଏଇଠି କାମ ଚାଲିଛି ରାସ୍ତା ଓଭରବ୍ରିଜ୍ଟା ଉପରେ, ଭିଡ଼ ମୁଁ ବିରକ୍ତି ହେଇଗଲିଣି, ଆଗ ପଡ଼େ ମୋତେ ଲାଗୁଛି ବର୍ଷା ହିଁ ପଡ଼ୁଛି। ବାଧ୍ୟ ହେଲି ପୁରା ଟୋଟାଲି ସ୍ପିଡ଼ ଆପ୍ କଥା ବାଧ୍ୟ ହେଲି, ଏଇଟା କିଏ ସ୍ଲୋ କରିଦେବା। ଭାଇମାନେ ଦେଖିପାରୁଥିବ ମୁଁ ଶୋରୁମ୍କୁ ଅଲରେଡ଼ି ପହଞ୍ଚିଗଲିଣି, ହେଲାଣି 15-20 ମିନିଟ୍ ହେଲାଣି, ମୁଁ ଟିକେ ରେଷ୍ଟ ନେଉଥିଲି, ବସିକି ବହୁତ ଥକି ଯାଇଥିଲି, ଅଣ୍ଟା ଫଣ୍ଟା ବହୁତ ବସା ହେଲାଣି, ତ ଏତେ ବି କଥା ନାହିଁ, ହେଲେ ବି ମାନେ ରାସ୍ତାରେ କଚଡ଼ା କଚ କଚଡ଼ା ଖାଇ ଖାଇକି ଆସିଲି ନା, ବାତ୍ ସହି କଥା ତ ହେବ ଯେତେ ଯାହା ହେଲେ, ତ ଦେଖିପାରୁଥିବ ଗାଡ଼ି ଏବେ
ଠିଆ ହେଇଛି ଏଇଠି। ତାପରେ ସୋରୁମ୍ ଏବେ ବନ୍ଦ ଅଛି, ମୁଁ ତାଙ୍କରୁ ଫୋନ୍ ମାରିଥିଲି, ସେମାନେ କହିଲେ ଯେ ମୋତେ କହିଲେ ଆଉ ମୁଁ ଯାଉଛି 10:10 ପହଞ୍ଚୁଛି, ଯେହେତୁ ବର୍ଷା ପାଗ ହୋଇଛି, ଦେଖିବା ତ ବର୍ଷା ପାଗ ହୋଇଛି, ତ ସେଇଥିପାଇଁ ତାଙ୍କର ବି ଲେଟ୍ ହେଉଥିବ ମୁଁ ଜାଣିଛି, ତ ସେଇଥିପାଇଁ ଟିକିଏ ୱେଟ୍ କରିବା, ସବୁଠୁ ଭଲ ହେବ ୱେଟ୍ କରିଗଲେ ଟିକିଏ। ତ ଗାଡ଼ିର ଦେଖୁଛୁ ଅବସ୍ଥା ଟୋଟାଲ୍ ନାହିଁ, ମାନେ ଅପରିଷ୍କାର, ଟିକିଏ ହେଡ଼୍ଲାଇଟ୍ଟା ପୋଛିଦେବା, ଦୟା ଲାଗୁଛି ନହେଲେ ହେଡ଼୍ଲାଇଟ୍ଟା, ବାପରେ ଗାଡ଼ିଟା ପୋଛିଦେବା। ଜୟଶ୍ରୀରାମଟା ଯେତେବେଳେ ବି ବ୍ରାଣ୍ଡ ନ୍ୟୁ ଥିବା ଦରକାର, ଯାହା ନଥାଉ ବ୍ରାଣ୍ଡ ନ୍ୟୁ, ଜୟଶ୍ରୀରାମ ଲେଖାଟା ସବୁବେଳେ ବ୍ରାଣ୍ଡ ନ୍ୟୁ ଥିବା ଦରକାର। ଓହୋ, ଦେଖିପାରୁଥିବ ଭାଇ ପୁରା ଗାଡ଼ି କେଚେରା ହେଇଯାଇଛି ଟୋଟାଲ୍, ମୋ ମାନେ ଗାଡ଼ିରୁ ମାନେ ଅବସ୍ଥା ହିଁ ନାହିଁ, ଏତେ ଖରାପ ଦେଖାଯାଉଛି ଗାଡ଼ି। କେଉଁଠି ଯଦି ପାଖରେ ଏଠି ଧୁଆଧୋଇ ସିଷ୍ଟମ୍ ଥିବ ଧୋଇଦେବି। ଆଉ ମୁଁ ତ ପହଞ୍ଚିଲି ଯେତେବେଳେ ମୋର ମନେ ପଡ଼ୁଛି, ମୁଁ ସେ ସୋରୁମ୍କୁ ଆସିଥିଲି, ଏଇଠି ଗାଡ଼ିଟା ଠିଆ କରିଥିଲେ, କହିଲେ ଏଇଠୁ ନେଇକି ଯାଉ ଟେଷ୍ଟ ଡ୍ରାଇଭ୍ ପାଇଁ, ମୁଁ ଏଇଠି ଟେଷ୍ଟ ଡ୍ରାଇଭ୍ କରିଥିଲି, ଏଇଠୁ ନେଇକି ଯାଇଥିଲି ସେପଟକୁ, ତ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଦେଖିବା ଏଇଠି ମୋ ଗାଡ଼ିଟା ଥିଲା ଫାଷ୍ଟ, ମୁଁ ଯେତେବେଳେ ନେଲି ମାନେ କାଢ଼ିକି ଦେଲେ କହିଲେ ଏଇଠି ଅଛି ନେଇକି ଯାଉ, ତ ମୁଁ ଏପଟୁ ନେଇକି ଗଲେ ଟେଷ୍ଟ ଡ୍ରାଇଭ୍ ପାଇଁ, ତ ଫାଷ୍ଟ ଟାଇମ୍ ଭାଇ ଦିଲ୍ ଖୁସି ହେଇଯାଇଥିଲା ସେତେବେଳେ, ମୁଁ କହିଲେ ଏଇଟା ହିଁ ତ ନେବି ଆଉ ଯାହା ବି ହେଇଯାଉ। ଦେଖା ହେଇଥିଲେ ଏବେ ଏଇ ପାଖରେ, ସେମାନେ ତାଙ୍କ G310 ଗୋଟେ ବାଇକ୍ଟା ଏଇଠି ଠିଆ ହେଇଥିଲା, ତ ସେମାନେ ତାଙ୍କ ମେଣ୍ଟେନାନ୍ସ କହୁଛନ୍ତି 32,000 ମାନେ ସର୍ଭିସିଂ ହେଇଥିଲା। ମୁଁ ଶୁଣିକି ଡରିଗଲି, ଭାଇ 32,000 ସର୍ଭିସିଂ କେମିତି ହେବ, 300cc ବାଇକ୍ 32,000 କ'ଣ ବିଲ୍ ହେଲା, 31,000-32,000। ତ ମୋ ଗାଡ଼ିର ବି ମୋର ଏତେ ହୁଏନି କେବେ ବି ସର୍ଭିସିଂ ଫାର୍ଭିସିଂ କେବେ ବି ହୁଏନି, ମାନେ 32,000। ହଁ, ଚେନ୍ସ ପକେଟ୍ ଲଗେଇବ, ବ୍ରେକ୍ ପେଟ୍ ଲଗେଇବ, ପୁରା ଇଞ୍ଜିନ୍ ଉପରେ ଟୋଟାଲ୍ କାମ କରିବ, ତାହେଲେ 32,000 ମିନିମମ୍ ବି ହେବ। 300cc କ'ଣ ଭାଇ BMW 300cc, ମୋତେ ତ ଲାଗୁନି କି ଏସ୍ ବି ହେଇଥିବ, ତ କହିହେବନି ତାଙ୍କର କେମିତି କିସ ହେଇଥିବ, କ'ଣ କ'ଣ ହେଇଥିବେ କହିପାରିବିନି ଭାଇ। ଆଉ ଗୋଟେ କଥା ହେଲା, ମୁଁ ତ ବହୁତ ଅପରିଷ୍କାର ହିଁ ଲାଗୁଛି, ମୁହଁଗା ବହୁତ ଅପରିଷ୍କାର ଲାଗୁଛି। ଓରେ ଭାଇ, ସୋରୁମ୍ ଜଲ୍ଦି ସେ ଖୋଲିଗଲେ ଜଲ୍ଦି ସେ ଗାଡ଼ିଟା ଦେଇଦେବି, କି କାମ ଅଛି ବିଲିଂ କରେଇଦେବି, ଗାଡ଼ି ଦେଇକି ମୁଁ ଜଲ୍ଦି ସେ ପଳେଇ ଆସିବି। ସୋରୁମ୍ ହିଁ ଖୋଲା ନାହିଁ, ସୋରୁମ୍ ହିଁ ଖୋଲା ନାହିଁ, କି କରିବା। ସାର୍ଟଗା ଦେଖୁଛ ଭାଇ, ବର୍ଷାରେ ସାର୍ଟଗା 300-400 ଉଦା ହେଲା, ଗାଡ଼ିରେ ଧୋଇ ଧୋଇକା ଉଦା ହେଲା, ପୁଣି ଆଉ ଥରେ ଶୁଖିଗଲା, ଶୁଖିଲା ଉଦା ହେଲା, ଶୁଖିଲା ଉଦା ହେଲା, ବାରମ୍ବାର ଶୁଖିଲା ଉଦା ହେଲା। ଏବେ ତ ଗୋଟେ ସଟର୍ ଖୋଲା ହେଇନି, ଦେଖିପାରୁଛ ଆଉ ଟିକିଏ ଟାଇମ୍ ଆଉ ବେଶୀ ନାହିଁ, ଧୈର୍ଯ୍ୟ ଧର ଟିକିଏ, ମୋ ଭିୟର୍ସ ମାନେ ଧୈର୍ଯ୍ୟ ଧର, ଦେଖେଇବି ଦେଖେଇବି ସବୁ କିଛି ଦେଖେଇବି। ଏଇଟା ଗୋଟେ ଗାଡ଼ିଟା ଦେଖ ଭାଇ, ଏଇଟା ଆମର କେତେ ସିସି, 302cc ବେନେଲି 302 ଆର୍ ଭାଇ, ଖତରନାକ ଗାଡ଼ିଟା ଏଇଟା ଗୋଟେ ଦେଖ ଭାଇ, ଆସିଲେ ସେ ଯେତେବେଳେ ଭାଇ ଖତରନାକ ଆବାଜ ଆସୁଥିଲା, ଦେଖ ଏକ୍ଜଷ୍ଟ ଏକ୍ଜଷ୍ଟ ଲାଗିଛି ଭାଇ, ଖତରନାକ ଲାଗୁଛି ପୁରା ଗାଡ଼ିଟା, ଗାଡ଼ି ଗାଡ଼ି ଭଳିଆ ଭାଇ, ବହୁତ ଖତରନାକ, ବହୁତ ଅସମ୍ ହେଇଛି ଗାଡ଼ି। ତ ଏମିତି ଆହୁରି ଗାଡ଼ି ଦେଖିବା ପାଇଁ ରେଡ଼ି ହେଇଯାଉ ଭାଇମାନେ, ରେଡ଼ି ହେଇଯାଉ ଭାଇମାନେ, ଚାଲନ୍ତୁ ଡେରି ନ କରିକି ଗାଡ଼ିକୁ ସୋରୁମ୍ ଭିତରକୁ ପୁରେଇବା। ଆଉ ଗୋଟେ ଖତରନାକ ବାଇକ୍ ମୁଁ ଦେଖି ଆସିଲି, ତୁମକୁ ଦେଖେଇବି, ରେଡ଼ି ରୁହ ଦେଖିବା ପାଇଁ, ସେମ୍ CC ବାଇକ୍, ବହୁତ ଖତରନାକ, ଷ୍ଟାର୍ଟ ବି କରିବି, ଆବାଜ ବି ଶୁଣେଇବି। ତ ଦେଖିବା ତୁ, ସୋରୁମ୍ ବି ଖୋଲା ହେଇଗଲାଣି, ତ ଆଜି ଟିକେ ଲେଟ୍ରେ ଖୋଲା ହେଲା, କେବେ ନା ପାଗ ବି ଠିକ୍ ନଥିଲା। ସେଇ ସୁପର ବାଇକ୍ ଗୋଟେ, ଆଉ ଗୋଟେ ସବୁଠୁ ଟପ୍ ସିରିଜ୍ ମାନେ ବେନେଲିର, ସେଇ ଗାଡ଼ିଟାକୁ ବି ଆମେ ଷ୍ଟାର୍ଟ କରିବା ଭାଇନା, ଦେଖ ଟିକେ ଭାଇ, ଖତରନାକ ହେଇଛି ବାଇକ୍ଟା, ଏଇଟା ଗୋଟେ ଆସିଛି, ତ ଦେଖିପାରୁଛ ମିଟର କନସୋଲ୍ଟା ଭାଇ ବହୁତ ମସ୍ତ ହେଇଛି, ବହୁତ ମସ୍ତ, ଏଇଟା ଡିସକଣ୍ଟିନ୍ୟୁ ହେଇଯାଇଛି ବେନେଲିର ସବୁ ସୁପର ବାଇକ୍, ହେଲେ ବି ଭାଇ ଏଇଟା ଚାଲୁଛି ଭାଇ, ବହୁତ ପାୱାରଫୁଲ୍ ଗାଡ଼ି ଏଇଟା ଗୋଟେ। ତାର ମାଷ୍ଟର୍ ସିଲିଣ୍ଡର ଭାଇ ଦେଖୁଛ ତୁ, ନା ବ୍ୟାଟେରୀ ଡାଉନ୍, ନା ବ୍ୟାଟେରୀ ଡାଉନ୍ ଅଛି, ବ୍ୟାଟେରୀ ଡାଉନ୍, ନା ବ୍ୟାଟେରୀ ଡାଉନ୍ ହେଇଯାଇଛି, ହଁ ରହି ରହିକା ବ୍ୟାଟେରୀ ଡାଉନ୍ ହେଇଯାଉଥିବ ଆଉ କି। ବାକି ଏଇଟା ଖତରନାକ ବାଇକ୍ଟା, ମାନେ BHP ଏତେ ଅଛି, ପାୱାର ଏତେ, ପାୱାର ଟୁ ବ୍ୟାଟେରି ସବୁ ଭାଇ ଏତେ ବଢ଼ିଆ ଅଛି, ଲୁକ୍ ବି ଏଇନା ଟାଇମ୍ରେ ମାନେ ବିଟ୍ କରିବା ପାଇଁ ୟାକୁ ନାହିଁ କେହି, ମାନେ ଦେଖ ସିଙ୍ଗମ୍ ଗାଦାର କେତେ କ'ଣ ଷ୍ଟାଇଲିଶ ଦେଇଛି, ସିଙ୍ଗମ୍ ଗା ସେ ପୁରା, ଏଇଆ ତ କେହି ବୁଝି ହିଁ ପାରିବେନି ଏଇଆ କେମିତି କେମିତି ଦେଇଛି, ଏ ଏଇଟା ଲୁକ୍ଟା ନା କିଛି ଏହାର କାମ ଅଛି ଏଇଟା, ତ ନା ମେନ୍ ତାର ଲୁକ୍ ସେଇଟା, ଏଇଟା ଏକ୍ସେଲ୍, ତାର ଏକ୍ସେଲ୍ଟା ଏଇଟା ଅଛି, ଆମର ଯେମିତି ଏକ୍ସେଲ୍ଟା ସେମିତି ନା, ବାକି ଅଲଗା ଅଛି, ଅଲଗା ଅଲଗା ହେଇଯିବ ନା, ଚେନ୍ସ ପକେଟ୍ଟା ବାକି ଛୋଟ ସାଇଜ୍ଟା ଟିକେ। ତ ଭାଇମାନେ ଦେଖିବା ତ, ସୁପର ବାଇକ୍ର ଗୋଟେ ଟାଇପ୍ର ଗୋଦାମ ଅଛି ପୁରା, ଦେଖୁଛ ଭାଇ ଗୋଟେ ସୁପର ଦେଖାଉଛି ଏ ବାଇକ୍ଟା ବି। ଆଉ ତାପରେ ଦେଖିପାରୁଛ ମୋ ଗାଡ଼ି ଏଠି ପୁରା ଅପରିଷ୍କାର ହେଇକି ପୁରା ପଡ଼ିଛି। ତାପରେ ଏଠି 1300cc ଆଉ ଗୋଟେ ଭାଇ ଖତରନାକ ବାଇକ୍ଟା ଦେଖୁଛ ଭାଇ, ଲୁକ୍ ମାନେ ଏଗ୍ରେସିଭ୍ ପୁରା, ଲୁକ୍ ମାନେ ଖତରନାକ ଲୁକ୍ ପୁରା।
ହଉ ଭାଇ ସିଙ୍ଗମ୍ ଫିଙ୍ଗମ୍ ଦେଖିଲା ବେଳକୁ ମାନେ ନେଇତେ ଇଚ୍ଛା ହେଉଛି ଗାଡ଼ିଟା କି କହୁଛ କୋଉ ସବସ୍କ୍ରାଇବ ମାନେ ସବସ୍କ୍ରାଇବର ଭ୍ୟୁ ଟିକେ ବଢ଼ାଅ ତାହେଲେ ଏଇଟା ନେବା ମାନେ ମୋ 600 ଆଇ ଗୋଟେ ରହିଛି ତାପରେ ଏପଟେ ଗୋଟେ ଆଉ ଗୋଟେ 600 ଆଇ ରହିଛି ଏଇଟା ବି ଭାଇ ପୁରା ମେନ୍ କଣ୍ଡିସନ୍ ପୁରା ଗାଡ଼ିଟା ପଡ଼ିଛି ଏଇଟା ବି କ'ଣ କାମ ପାଇଁ ଆସିଛି ତାପରେ ସୋରୁମ୍ ଖୋଲା ହେଇଛି ଦେଖୁଛ ଭାଇ ସୋରୁମ୍ର ଭାଇ ପୁରା ଖତରନାକ ଭାଇ ଖତରନାକ କେବେ ଆସିବ ଭାଇ ସୁପର ବାଇକ୍ ଦେଖ ମାନେ ଅଲଗା ଲେବୁଲ୍ରେ ଭାଇ ଏଇଠି ଗୋଟେ ଦେଖୁଛ ଭାଇ ପଛ ଆଡ଼ୁ ଭାଇ ଲୁକ୍ଟା ଦେଖୁଛ ତ ଭାଇ ପଛ ଆଡ଼ୁ ଦେଖ ଭାଇ କେତେ କଡ଼ା ଭାଇ କେତେ ମସ୍ତ ଲାଗୁଛି ଟାୟାର୍ଟା ଦେଖୁଛ ଭାଇ ଟାୟାର୍ଟା ବି ବହୁତ ମସ୍ତ ହେଇଛି ଭାଇ ଟାୟାର୍ଟା ମାନେ ମୋତେ ଭାଇ ଏଇ ଗାଡ଼ିଟା ପର୍ସନାଲି ମାନେ ବହୁତ ପସନ୍ଦ ହେଉଛି ଯଦି ଫ୍ୟୁଚର୍ରେ କେବେ ଯଦି ମାନେ ପଇସା ପତ୍ର ହୁଏ ଯଦି ଏମିତି ଗରିବ ଅବସ୍ଥାରେ ଅଛି ଯଦି ଫ୍ୟୁଚର୍ ପତ୍ର ପଇସା ପତ୍ର ହୁଏ ତାହେଲେ ଏଇ ଗାଡ଼ିଟାକୁ ମୁଁ ଟାର୍ଗେଟ୍ କରିବି ନେବା ପାଇଁ ଆଗ୍ରେସିଭ୍ ପୁରୁ ଏଗ୍ଜଷ୍ଟ ବି ଚେଞ୍ଜ ହେଇନି ତାର କମ୍ପାନୀ ଏଗ୍ଜଷ୍ଟ କେତେ ଭାଇ ଦେଖ କେତେ ଖତରନାକ ଦେଇଛି ଅଲଗା ଲେବୁଲ୍ରେ ପୁରା ତ ଏଇ ଗାଡ଼ିକା ବି କାମ ହେବାରେ ଲାଗିଛି ଚାଲିଛି ପ୍ରୋସେସ୍ରେ ଭାଇ ଆଉ ଗୋଟେ ଜିନିଷ ଦେଖ ଭାଇ ତା କମ୍ପାନୀ ତରଫ ଭାଇ ବ୍ରେମ୍ବୋର ଭାଇ ବ୍ରେକ୍ଟା ଦେଇଛି ଦେଖୁଛ ମାଷ୍ଟର୍ ସିଲିଣ୍ଡର୍ଟା ପୁରା ଖତରନାକ ଭାଇ ପୁରା ଅଲଗା ଲେବୁଲ୍ରେ ଭାଇ ଓ ଭାଇ ବହୁତ ଖତରନାକ ତ ଏଇ ରିସେଣ୍ଟ ଥରେ ଟିକେ ଚାବିଟା ଅନ୍ କରିଦେବା ଓ ଭାଇ ଦେଖୁଛ ତ ଭାଇ ମିଟର ଖଣ୍ଟା ଭାଇ ବହୁତ ମସ୍ତ ହେଇଛି ଏଇଟା ବି ତ ଭାଇ ସେପଟେ 300 ଗୋଟେ ପୁରଉଛନ୍ତି ଭିତରୁ ଆର୍ଟା 300 cc'ଟା ତ ଭାଇମାନେ ଦେଖିବାକୁ ମୁଁ ଏବେ ଅଟୋରେ ଯାଉଛି ତ ଗାଡ଼ିକୁ ସୋରୁମ୍ରେ ମୁଁ ଛାଡ଼ିଦେଲି ରିପ୍ୟାରିଙ୍ଗ ବି ଅଟୋରେ ଯାଉଛି ଦେଖିବ ଆଉ ମାନେ ଅବସ୍ଥା ଘାୟଲ ହେଇଗଲାଣି ଚାଲ ଭାଇ ମୋ ବସ୍ ପାଇଁ ମୁଁ ତ ୱେଟିଂ କରିପାରିଲି ସେଥିପାଇଁ ମୁଁ ଅଟୋରେ ପଳେଇବି ସବୁଠୁ ବେଷ୍ଟ ହେବ